हेलो हाय नमस्कार जय जगन्नाथ वेलकम टू माय यूट्यूब चैनल एंजल रोजेस ब्लॉग आम बर्तमान बुली जा धवलेश्वर बड़ ओषा यात्रा ये ब्लॉग में आपण मैंने केमती बड़ ओषा बुलू तार देखिए फास्ट टाइम मंदिर को जीवा हाँ फास्ट जा धवलेश्वर मंदिर से साई भर देखिए मंदिर चलेंजिया मंदिर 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 आरंभ भिड दुकान कार्तिक सरोवर आम 3 जन जाइए मामा मु 3 जन पोखरी भीतर चली भजन समारोह प्रोग्राम ये गोटे आम फटो उठाइबा भी भल जगह सेल्फी पॉइंट मंदिर भीतर उठे मना कले ठाकुर अलाउ नहीं धवलेश्वर फटो उठाइबार मंदिर भितर केते गहली सब दर्शन ये माँ पार्वती जगन्नाथ रामकृष्ण मंदिर सब मंदिर लोक आत्रा दूर दूरांत सब लोक धवलेश्वर यात्रा देखा ये ठाकुर अच्छे मेन ठाकुर धवलेश्वर सोनू नाई सब नाई बाबा बाहर छोटी आमर बढ़िया भाव डेकोरेट कर सब लोग जाने सब यात्रा फेमस हो लंका चौक कटनी और मथुरा जो यात्रा में बुले उल्ला
ଦୌଡ଼ି ଦେଖନ୍ତି ଭେରାଇଟି ଦୋଳି ପଡ଼ିଛି। ଦୋକାନ ରହିଛି ଦୋକାନ ଯାତ୍ରା ମାନଙ୍କ ପାଇଁ ଚାଲନ୍ତୁ ଯିବା ଆମେ ଭିତରକୁ। ବିନା ବଜାର ବୁଲି ସାରିଲୁ, ଚାଲନ୍ତୁ ଏବେ ଭିତରକୁ ଯିବା। ବଡ଼ ଓଷାରେ ମିନିମମ୍ 500 ଦୋକାନ ପଡ଼ିଛି। ଆପଣ ନନଭେଜ୍ ହେବ? ଲେଡ଼ିଜ୍ ଆଇଟମ୍ କାନର, ମଙ୍ଗଳସୂତ୍ର, ଚୁଡ଼ି, ଦୋକାନ ପଡ଼ିଛି। ପ୍ଲାଷ୍ଟିକ୍ ଆଇଟମ୍ ଭାଇଙ୍କର ଆମର ଚୁଡ଼ି ଦୋକାନ। ଭାଇ ଆମର ବହୁତ ହସ୍ପିଟାଲ ହଉଛି। ଆମେ ଚୁଡ଼ି କିଣିଛୁ ଭାଇଙ୍କ ପାଖରେ। ଆପଣ ପିନ୍ଧିକି ଦିଅନ୍ତୁ। ଭେରାଇଟିର ଚୁଡ଼ି ଅଛି। ତମେ ଜାଣିଥିବ ମୁଁ କ'ଣ ଜାଣିଛି। ଏଠି ପ୍ଲାଷ୍ଟିକ୍ ଡବା ସବୁ 10 ଟଙ୍କା, ହରେକ ମାଲ 10 ଟଙ୍କା। ପାନିଆ, ଦର୍ପଣ, ଚାବି ରିଂ, ତାପରେ ଛୋଟ ଛୋଟ ଆଇଟମ୍ ଡବା ଛୋଟ ଛୋଟ ଅଛି। ହରେକ ମାଲ 10 ଯୋଉଠି ଲୋକଙ୍କର ଗହଳି ସେଇଠି। ରୁମାଲ, ଏଠି କେତେ ଦୋକାନ ସବୁ ପଡ଼ିଛି ଦେଖନ୍ତୁ। ଦି ଜଣ ଯାକ ବୁଲୁଛୁ, ଦି ଜଣ ଯାକ ଭିଡ଼ିଓ କରୁଛୁ ଆଉ। ବୁଲିବାର ମଜା ଗୋଟେ ଅଲଗା ପ୍ରକାର। ଏଠି ଖାଲି କ୍ଲିପ୍। ନବ କି ଗୋଟେ ତମେ ନେଉନ ତମର ଦରକାର। ଖାଲି କ୍ଲିପ୍ ହରେକ ମାଲ 10 20। ଯାତ୍ରା ମାନେ ହରେକ ମାଲ 10। ଏଠି ଖେଳନା ନବ ଗୋଟେ ପେଇଁ କାଢ଼ି ନେବ। ନେଇ କ'ଣ କରିବ ବଜେଇବ? ଗୋଟେ ଖୁରୁପି ନେବ ନୂଆ ଦୋକାନରେ। ନୂଆ ଦୋକାନ ସିଆଡ଼େ ଅଛି। ଏଇଟା ଖେଳନା ଦୋକାନ।
କେତେ ଦୋକାନ ଏଇ ପୁଣି ରେଡ଼ି ଯାଇକି ନା କ'ଣ? ହଁ ଆମର ଲେଡିଜ ଆଇଟମ୍ ଉପରେ ତ ରାଗିଥାନ୍ତି। ପ୍ଲାଷ୍ଟିକ୍ ଜିନିଷ ମଗ ଡବା ମଉସା ବଇଛନ୍ତି। ମଉସାଙ୍କ ଗୋଡ଼ ବି ନେଇଥିଲୁ ଯେମିତି ସେ 5 ଟଙ୍କିଆ ଦୋକାନ ନେଇଥିଲୁ। ମଉସା ବିକୁଛନ୍ତି। ନବ କ'ଣ ଏଥିରେ କ'ଣ ଏଠୁ ଗୋଟେ ଚୋପା ଛଡ଼ା ଛୁରୀ ନେବି। ଯେଉଁ ଚୋପା ଛଡ଼ା ଛୁରୀ ଦେଖ ପ୍ଲାଷ୍ଟିକ୍ର କପ୍ ପ୍ଲେଟ୍ ଗିନା ପ୍ଲାଷ୍ଟିକ୍ ଡଙ୍କି ମାତ୍ର 10 ଟଙ୍କା। ଯାହା କିଣିବା ସବୁ 10। ଏଇଠୁ ନେଇଯିବା ଚାଲ। କେତେଟା? 10ଟା କି 15ଟା ନେଇଯିବେ, ସବୁ ତ 10। ଯୁଆଡ଼େ ଦେଖିବ ରେଡ଼ି ଯାଇଥିବ। ଛାଞ୍ଚ ତା ପକିଆ ଛାଞ୍ଚ ମୁରୁଜ ପକେଇବା ଛାଞ୍ଚ ସେଇ ଏକା ହେଲାନି କି? ଚିତା ଅଲଗା ମୁରୁଜ ଅଲଗା। ଦୀପ ଷ୍ଟିକର ଛାଞ୍ଚଗୁଡ଼ା ବଢ଼ିଆ ହେଇଛି। ଷ୍ଟିକର ଦୌଡ଼ି କାନର ନବ ଗୋଟେ ଲଗେଇବ। ତମେ ଲଗେଇବ କି ତମେ ନେଇକି ମଥୁରା କେକ୍ ଲଙ୍କା ଖାଇବ। ଆଚ୍ଛା ହଉ ଚାଲ ଝିଅ। ଆଜ୍ଞା ଚଷମା ଚଷମା ନୁହଁ ଗଗଲେସ୍। ଗଗଲେସ୍ କହିଲ ଇଂଲିଶରେ, ଆମେ ଓଡ଼ିଆରେ କହିଲି ଚଷମା। ମନି ପର୍ସ ନବ ପଇସା ନାହିଁ। ଏଠି ଦୋକାନ ଆଉ କ'ଣ ଆଉ ସିଆଡ଼େ ଅଛି ସିଆଡ଼େ ଯିବା। ମୋବାଇଲ କଭର ଦେଇଛି ବହୁତ ଶସ୍ତାରେ ଦେଇଛି ମୋବାଇଲ କଭର ଦେଖିବାକୁ ଆଣିବା। ଆଇସ୍କ୍ରିମ୍ ଗୋଟାଏ କିଣିବୁ ଗୋଟାଏ ଶୀତରେ ଯିବା ଖଟା। ପୁରୀ ପ୍ରସିଦ୍ଧ ମଟର ସୁପ୍ ଗଲା ପ୍ରକାଶ କେମିତି ଖାଉଛି ଧଡ଼ି ଗୁଗୁ ଖାଇବାରେ ସୁଇଟ୍ ରାତିର ଭରି ପଇସା ପକେଇବା ନବ ପଇସା ପକେଇବ। ସବୁବେଳେ ତ ପଇସା ନାହିଁ, ଆଉ କେତେବେଳେ ପଇସା ଅଛି। ଗୋଲା ଚାଲ ଚୁସ୍ତି ଖାଇବା ଥଣ୍ଡା ହବ ଶୀତଦିନ। ଏତେ ଦୋକାନ ପଡ଼ିଛି। ଲୁହା ଦୋକାନ କାଲି ନବା ଯାତ୍ରା ତ 3 ଦିନ ଅଛି। ଫ୍ୟାନ୍ ମିଳୁଛି। ଖାଲି ବେଶୀ ଲେଡ଼ିଜ୍ ଆଇଟମ୍। ଲେଡ଼ିଜ୍ ଆଇଟମ୍ ନ ହେଇକି ଆଉ କ'ଣ ଜେଣ୍ଟସ୍ ଆଇଟମ୍ ଏଇଠି ପୁରୀ ପ୍ରସିଦ୍ଧ ଚାଲନ୍ତୁ ଖାଇବା।
ମଟର ସୁପ୍ ଲଙ୍କା ଚପ୍ ସବୁ ଠାକୁରଙ୍କ ଆଇଟମ୍। ସବୁ ଲୁହା ଦୋକାନ ଖାଲି ଲୁହା ଦୋକାନ ଲଙ୍କା ଚପ୍ ଲଙ୍କା ଚପ୍ଟା ଫେମସ୍, ଭାରତ ପ୍ରସିଦ୍ଧ ଲଙ୍କା ଚପ୍। ଚାଟ୍ ଦୋକାନ ପଡ଼ିଛି ଅଲଗା ଖାଇବା ଦୋକାନ ସବୁ ପଡ଼ିଛି। ହାଣ୍ଡି ଡେକ୍ଚି କରେଇ ସବୁ ସିଲଭର ଆଇଟମ୍। ଚାଟ୍ ନା ଏବେ ଉପାସ କୋଉ ଉପାସ? ବଡ଼ ଓଷା ସବୁ ଲେଡ଼ିଜ୍ ଆଇଟମ୍ ସବୁଠି ଲେଡ଼ିଜ୍ ଆଇଟମ୍। ଖେଳନା ଚୁଡ଼ି ଏଠି ବି ଚୁଡ଼ି ଚୁଡ଼ି ଇନଭିଟେସନ୍ ଆଉ ପ୍ରବଳ ଗହଳି। ପ୍ରବଳ ଗହଳି ବହୁତ ଗହଳି ବିକ୍ରି ବି ଭଲ ହେଉଛି ତାଙ୍କର। ପଚାରୁଥିଲି ଯେ କହୁଥିଲି ଆମର ଭଲ ବିକ୍ରି ହୁଏ। ସେଇ ଦୋକାନ ତ ସବୁ ଏମିତି ନୁହେଁ ସେଇ ଦୋକାନ ସବୁ ମନି ପସ୍ ପଡ଼ିଛି। ନଉନ ଗୋଟେ ତମେ ନେବା ହେଇଛି ଏଠି କ'ଣ କିଣୁଛ? କ୍ୟାମେରା କିଣୁଛି। ଏଇଠୁ କାନ ରାତି ଅଧିକ ହେଲାଣି ଆଉ କୌଣସି ଘରକୁ ଆସି ଶୋଇବେ ଚାଲିବେ ତାର କରିବେ ସକାଳେ ଦିଦି ଚୁଡ଼ି ଏଠି ସବୁ ପିତ୍ତଳ ଜିନିଷ ଚପଲ ଭେରାଇଟିର ଚପଲ ତେଲ ଚପଲ ବେଲୁନ୍ ବେଲୁନ୍ରେ ପୂଜା ପ୍ରୋଗ୍ରାମ ହେଉଛି ଆମ ବଡ଼ ଓଷା ପର୍ବ 2025 ବଢ଼ିଆ ଭାବରେ କରାଯାଏ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏ ଓଡ଼ିଶୀ ନାଚ ଏଠି ଦେଖନ୍ତୁ ସବୁ ବାଉଁଶ ଜିନିଷ କୁଲା ବାଉଁଶିଆ ମାଣପେଡ଼ି ବିଞ୍ଚଣା ବୋଝ ଝାଡ଼ୁ ବାଉଁଶ ଆମର ବିକୁଛନ୍ତି ବୋଝ ବାଉଁଶିଆ ଝାଡ଼ୁ ଡାଲା କୁଲା ମାଣ ଜିନିଷ ବୁଲି ବୁଲି ଗୋଡ଼ ହାତ କ'ଣ ହେଇଗଲେ ଦୋକାନ କେତେ ବୁଲିବ। ଏଇ 3 ଦିନ ଟିକେ ବୁଲିବ ତାପରେ ତ ରେଷ୍ଟ। ଦେଖନ୍ତୁ ଲୋକ ମଧ୍ୟ କିଣିବାରେ ଲାଗିଛନ୍ତି ଆଉ ମାଉସୀମାନଙ୍କ ବିକ୍ରି ବି ବଢ଼ିଆ ହେଉଛି। ଆମେ କ'ଣ ନେବା? ଆମେ ନେବା କୁଲା ଗୋଟିଏ ଫୁଲ ତୋଳା ଗୋଟିଏ ଆଉ ଝାଡ଼ୁ ନେବ। ହଁ ଭଲ ଝାଡ଼ୁ ଦେଖିବେ ଏଠି ଦେଖ ଲେଡ଼ିଜ୍ ଲେଡ଼ିସ୍ଙ୍କ ପାଖରେ ପୁରା ଆଗକୁ ଖାଲି ସିଏ ଆଉ ଆମ ଜିନିଷ କିଛି ନାହିଁ। ଆମର ପୁଣି କ'ଣ ଜିନିଷ
ଭ୍ୟାନିଟି ପର୍ସ ଭ୍ୟାନିଟି ସବୁ 100 ଟଙ୍କା ଯାହା କିଣିବେ ସବୁ 100 ଟଙ୍କା ଯାହା କିଣିବେ ସବୁ 100 ଟଙ୍କା। ଏଠି ଦେଖନ୍ତୁ ପିଲାମାନେ ଦୋଳି ଖେଳୁଛନ୍ତି ଡେଉଁଛନ୍ତି ଏଠି ଦୋଳି ଖେଳୁଛନ୍ତି ଦୋଳି ପଡ଼ିଛି ବଡ଼ ଦୋଳି କିଛି ଆସିନି ସବୁ ଛୋଟିଆ ଦୋଳି ସବୁ ଛୋଟ ପିଲାମାନଙ୍କ ପାଇଁ। ସେ ବାସ୍କେଟ୍ ମିଳୁଛି ପୁଅ ପିଲାଙ୍କର ଝିଅ ପିଲାଙ୍କର ମୁଦି ମାଳି ସବୁ ବିକ୍ରି ହେଉଛି। ଏଠି ନାଇଟ୍ ବିକ୍ରି ହେଉଛି ନାଇଟ୍ ଡ୍ରେସ୍ ରବର ଡ୍ରେସ୍ ଏଇଠି ଦେଖ ମଟର ଭାଇ ଚାଲ ମଟର ସୁପ୍ ଭାଇ ଦୁଇଟା ମଟର ସୁପ୍ ଆମକୁ ଦେବେ ଖାଇବା ଭାଇ ତିଆରି କଲେ ପୁରୀ ପ୍ରସିଦ୍ଧ ମଟର ସୁପ୍ ଭାଇ ଲଙ୍କା ଦେଇଥିଲେ ମଟର ସୁପ୍ ଖାଇଲେ ଏଠି କିଣି ଆଣିଲି ଭାଇ ଜିନିଷ କିଛି ମଉସା ମଧ୍ୟ ଜଣେ ଆବେଦନକାରୀ ଶିକ୍ଷାବିତ ଏ ପାଖରେ ତାଙ୍କର ଇନଷ୍ଟିଚ୍ୟୁଟ୍ ଅଛି ବଡ଼ ଓଷା କରାହବ ବହୁତ ଇଞ୍ଜିନିୟର ବହୁତ ପିଲାଙ୍କୁ ସେ ଏଇଠି ଦେଖିବା ଉତାରୁଛନ୍ତି ତାଙ୍କ ପେଟରେ ଯୋଜନ କଷ୍ଟ ହେବ ନଥିଲା ଏବେ ବୀରେନ୍ଦ୍ର ସାର୍ ମେଲୋଡି ହେଉଛି ମେଲୋଡି ଦେଖିବା ଆମେ ତାଙ୍କୁ ପାଇଛୁ ମେଲୋଡି ସେ ବହୁତ ପ୍ରୋଗ୍ରାମ ନିଜେ ब्यूटी भल लगी प्रोग्राम लाइक करेंगे कमेंट करेंगे एवं शेयर करेंगे रहुची जय जगन्नाथ आपण मानक वीडियो केमती लगे कमेंट माध्यम जणाइए।